December 8, ତାମିଲନାଡୁର କୁନ୍ନୁରରେ ଭାରତୀୟ ବାୟୁସେନାର ହେଲିକପ୍ଟର କ୍ରାଶ ହୋଇଗଲା ଏବଂ ଏହି ଦୁର୍ଘଟଣାରେ ଭାରତର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାଓ୍ୱତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାଓ୍ୱତ ଏବଂ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାଟିରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏବେ ବି ଜୀବନ ସହ ସଂଗ୍ରାମ କରୁଛନ୍ତି। ଜେନେରାଲ ରାଓ୍ୱତ ୱେଲିଂଟନ୍ ସ୍ଥିତ ସେନାର ଷ୍ଟାଫ୍ କଲେଜକୁ ଲେକ୍ଚର ଦେବାକୁ ଯାଉଥିଲେ। ଏହି ହେଲିକପ୍ଟର ଦୁର୍ଘଟଣା ଭାରତକୁ ଦେଇଛି ବଡ଼ ଝଟକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ 3 ସେନାର ପ୍ରମୁଖ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ଆମେ ଜାଣିବା ଦୁନିଆରେ ଘଟିଯାଇଥିବା ସବୁଠାରୁ ଭୟାନକ ଏୟାର କ୍ରାସ୍ ସମ୍ପର୍କରେ। ଏମିତି ଏୟାର କ୍ରାସ୍ ବା ଦୁର୍ଘଟଣା ବିଷୟରେ ଯେଉଁଥିରେ ଦୁନିଆର କିଛି ଦିଗ୍ଗଜ ନେତା ଓ ସେନା ଅଫିସରଙ୍କର ଜୀବନ ଚାଲିଯାଇଛି। ପ୍ରଥମ ଘଟଣାଟି ଜାଣିବା ପଡ଼ୋଶୀ ଦେଶ ପାକିସ୍ତାନର। 1988 ଅଗଷ୍ଟ 17 ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ମହମ୍ମଦ ଜିଆ ଉଲ୍ ହକ୍ ତାମେବାଲି ଫାୟାରିଂ ରେଞ୍ଜକୁ ନିରୀକ୍ଷଣ ପାଇଁ ଯାଇଥିଲେ। ଜେନେରାଲ ଜିଆ ସେତେବେଳେ ପାକିସ୍ତାନର ଆର୍ମି ଚିଫ୍ ମଧ୍ୟ ଥିଲେ। ତାଙ୍କ ସହ ଆମେରିକାର ରାଜଦୂତ ଆର୍ନୋଲ୍ଡ ରାଫେଲ ମଧ୍ୟ ଥିଲେ। ଏହି 2 ଜଣଙ୍କ ବ୍ୟତୀତ ପାକିସ୍ତାନର ଟପ୍ ର୍ୟାଙ୍କିଂ ମିଲିଟ୍ରି ଅଫିସର ମଧ୍ୟ ଥିଲେ ଏହି ଏୟାରକ୍ରାଫ୍ଟରେ। ନିରୀକ୍ଷଣ ସରିଲା ପରେ ଜିଆଙ୍କ ପ୍ଲେନ୍ ଇସ୍ଲାମାବାଦ ପାଇଁ ଉଡ଼ାଣ ଭରିଥିଲା, କିନ୍ତୁ 10 ମିନିଟ୍ ପରେ ପ୍ଲେନ୍ କ୍ରାସ୍ ହୋଇ ତଳେ ପଡ଼ିଯାଇଥିଲା। ପ୍ଲେନ୍ରେ ଥିବା ସମସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଜେନେରାଲ ଜିଆଙ୍କର ଶବ ମଧ୍ୟ କେହି ଚିହ୍ନିପାରିନଥିଲେ। ଏହି ଦୁର୍ଘଟଣା ପାକିସ୍ତାନ ଇତିହାସରେ ସବୁଠୁ ବଡ଼ ରହସ୍ୟ ହୋଇ ରହିଗଲା। ଆମେରିକୀୟ ଅଧିକାରୀଙ୍କ ଯାଞ୍ଚ ପରେ ଜଣାପଡ଼ିଥିଲା ଏହା ଏକ ଦୁର୍ଘଟଣା, ୟା ପଛରେ କାହାର ହାତ ନଥିଲା। କିନ୍ତୁ ସମୟ ବିତିବା ସହ ଏହି ଘଟଣାକୁ ନେଇ ଅନେକ ଲୋକ ଅନେକ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ଜାଣିବା ଦ୍ୱିତୀୟ ଘଟଣା ସମ୍ପର୍କରେ। ଏହି ଘଟଣାଟି ଘଟିଥିଲା ରାୱାଣ୍ଡାରେ 6 ଏପ୍ରିଲ୍ 1994। ରାଜଧାନୀ ଗାର୍ଲି ବାହାରେ ସେନାଙ୍କର ଗୋଟିଏ ଏୟାରକ୍ରାଫ୍ଟକୁ ମିସାଇଲ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ସେହି ଏୟାରକ୍ରାଫ୍ଟରେ 2 ଦେଶର 2 ଜଣ ବିଶିଷ୍ଟ ବ୍ୟକ୍ତି ଥିଲେ। ଜଣେ ଥିଲେ ରାୱାଣ୍ଡାର ରାଷ୍ଟ୍ରପତି ଜୁବେନାଲ ଖାବିୟର ନାମା ଓ ଅନ୍ୟ ଜଣେ ଥିଲେ ବୁରୁଣ୍ଡିର ରାଷ୍ଟ୍ରପତି ସାଇପ୍ରିଏନ୍ ନଟେରିଆ ମାରା। ଏହି ଦୁର୍ଘଟଣାରେ 2 ରାଷ୍ଟ୍ରପତିଙ୍କର ମୃତ୍ୟୁ ହୋଇଥିଲା। ଆଜି ଯାଏଁ ଜଣାପଡ଼ିଲା ନାହିଁ ମିସାଇଲ୍ ଦ୍ୱାରା କିଏ ଆକ୍ରମଣ କରିଥିଲା। ବର୍ତ୍ତମାନ ଜାଣିବା ତୃତୀୟ ଘଟଣା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଡମିରାଲ ଇସ୍ରୋକୁ ୟାମା ମୋଟୁ ଜାପାନର ଏମ୍ପିରିଆଲ ନେଭିର କମାଣ୍ଡର ଚିଫ୍ ଥିଲେ। 1943 ଏକ ଯୁଦ୍ଧ ବିମାନରେ ସବାର ହୋଇଥିଲେ। ସୋଲେମନ ଆଇକାନରେ ଜାପାନୀ ସୈନିକମାନଙ୍କର ଅଭ୍ୟାସ ନିରୀକ୍ଷଣ କରିବାର ଥିଲା। ଠିକ୍ ଏହି ସମୟରେ ଆମେରିକୀୟ ଫାଇଟର ଜେଟ୍ ୟାମା ମୋଟୁଙ୍କ ପ୍ଲେନ୍କୁ ଆକ୍ରମଣ କରିଥିଲା ଏବଂ ଏହି ଦୁର୍ଘଟଣାରେ ୟାମା ମୋଟୁଙ୍କର ମୃତ୍ୟୁ ହୋଇଥିଲା। ଏତେ ବଡ଼ ନ୍ୟାଭି ଅଫିସରଙ୍କର ମୃତ୍ୟୁ ପରେ ଜାପାନର ମନୋବଳ ଭାଙ୍ଗିଗଲା ଏବଂ ସେବେଠାରୁ ଜାପାନର ପତନ ଆରମ୍ଭ ହୋଇଥିଲା। 1945 ଜାପାନ ଆତ୍ମସମର୍ପଣ କରିଥିଲା। ଚତୁର୍ଥ ଘଟଣା ଫିଲିପିନ୍ସ। 17 ମାର୍ଚ୍ଚ 1957 ରାଷ୍ଟ୍ରପତି ରେମେନ ମ୍ୟାକ୍ସିୟସସ୍ ସିବୁରୁ ମ୍ୟାନିଲା ଫେରୁଥିଲେ। ତାଙ୍କ ପ୍ଲେନ୍ ଗଛରେ ବାଜିଯାଇଥିଲା ଏବଂ ଏହି ଦୁର୍ଘଟଣାରେ ରାଷ୍ଟ୍ରପତିଙ୍କ ସମେତ 25 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଜଣେ ଜୀବିତ ରହିଯାଇଥିଲେ। ପଞ୍ଚମ ଘଟଣା ପୋଲାଣ୍ଡର। 10 ଏପ୍ରିଲ୍ 2010 ୱେଷ୍ଟର୍ଣ୍ଣ ରୁଷିଆର ସୋଲେନ୍ସକ୍ସ ପୋଲେସ୍ ଏୟାରଫୋର୍ସର ଫ୍ଲାଇଟ୍ ସଂଖ୍ୟା 11 ଏୟାରପୋର୍ଟରେ ଓହ୍ଲାଇବାକୁ ଯାଉଥିଲା। ରନୱେରେ ଘନ କୁହୁଡ଼ିଥିଲା। ପ୍ଲେନ୍କୁ ଲ୍ୟାଣ୍ଡିଂ କରିବା ସମୟରେ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ପ୍ଲେନ୍ରେ ପୋଲାଣ୍ଡର ରାଷ୍ଟ୍ରପତି ଲେକ୍ କାକ୍ଜିନ୍ସିକ୍, ତାଙ୍କ ପତ୍ନୀ, 3 ସେନାଙ୍କ କମାଣ୍ଡରଙ୍କ ବ୍ୟତୀତ 18 ଜଣ ସାଂସଦ ମଧ୍ୟ ଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା ଖରାପ ପାଗ ପାଇଁ ଦୁର୍ଘଟଣା ହୋଇଥିଲା, କିନ୍ତୁ ପୋଲାଣ୍ଡର ଅନେକ ଲୋକ ଏହାକୁ ନେଇ ଆଜି ମଧ୍ୟ ସ୍ୱୀକାର କରୁନାହାନ୍ତି। ତେବେ ଆଜି ତ ଜାଣିଲେ ଏୟାରକ୍ରାଫ୍ଟ ଜନିତ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁନିଆର କିଛି ଦିଗ୍ଗଜ ନେତା ଓ ସେନା ଅଫିସରଙ୍କ ବିଷୟରେ। ରହୁଛି, ନମସ୍କାର।